ସାଉଦି ଆରବ ସ୍ଥିତ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ଉତ୍କଳିକା ତରଫରୁ ବହୁ ଆଡ଼ମ୍ବର ସହକାରେ ରଜ ମୌଜ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଓଡ଼ିଶାର ପାରମ୍ପରିକ ପିଠାପଣାକୁ ନେଇ ସ୍ୱତନ୍ତ୍ର ରଜ ପିଠାର ଆୟୋଜନ କରାଯାଇଥିଲା। ଓଡ଼ିଶା ମିଠାପାନର ମଜା ନେବା ସହିତ କବାଡ଼ି ପୁଚି ଖେଳ ଇତ୍ୟାଦି ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 82ରୁ ଉର୍ଦ୍ଧ୍ୱ ସଦସ୍ୟ ସପରିବାରରେ ଯୋଗଦେଇ ସୁଦୂର ସାଉଦି ଆରବରେ ଗାଁ ରଜକୁ ମନଭରି ଉପଭୋଗ କରିଥିଲେ।